Welcome to Odisha News 27. Rayagada ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ଛକ ଉପରେ 2 ବର୍ଷ ଧରି ସାଇରାମ ରେଷ୍ଟୁରାଣ୍ଟ ଖୋଲିଥିଲା। ସାଇରାମ ରେଷ୍ଟୁରାଣ୍ଟ ବିନା କୌଣସି ଟାଉନ ପ୍ଲାନିଂରେ ଏବଂ ସରକାରୀ ଜମିରେ ରେଷ୍ଟୁରାଣ୍ଟ ଜବରଦଖଲ କରି ଚାଲିଥିଲା। ଏଥିସହିତ ହୋଟେଲ ସମ୍ମୁଖରେ କୌଣସି ପାର୍କିଂ ବ୍ୟବସ୍ଥା ନଥିବାରୁ ଏଠାକୁ ଆସୁଥିବା ଗ୍ରାହକ ରାସ୍ତା ଉପରେ ଗାଡ଼ି ରଖୁଥିଲେ। ଏନେଇ ଅଭିଯୋଗ ହେବା ପରେ ପୌର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହୋଟେଲ ସିଲ୍ ପାଇଁ ଜାଗା ମାଲିକଙ୍କୁ ଦଶହରା ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ହୋଟେଲରେ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗରେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ, ପୌର ପ୍ରଶାସନ ଓ ପୋଲିସ ଅଧିକାରୀ ଉପସ୍ଥିତ ରହି ହୋଟେଲରେ ସମସ୍ତ ଯାଞ୍ଚ କରିବା ବେଳେ ରାସ୍ତା ଉପରେ ଖୋଲାରେ ରୋଷେଇ ହେଉଥିବା ଦେଖିବାକୁ ପାଇଥିଲେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାୟଗଡ଼ା ସହରର ବିଭିନ୍ନ ହୋଟେଲରେ ଯାଞ୍ଚ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ସଂଘମିତ୍ରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।